ଅର୍ଚ୍ଚନା ନାଗ ବ୍ଲାକ୍ମେଲ୍ ଘଟଣାରେ ନେତାଙ୍କ ସମ୍ପୃକ୍ତି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ତେଜ୍ ହେବାରେ ଲାଗିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତ କରିବ ଏବଂ ସମସ୍ତଙ୍କ ମୁଖା ଖୋଲିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଧାମନଗରରେ ଏକ ନିର୍ବାଚନୀ ସଭାରେ କହିବା ପରେ ତାକୁ ନେଇ ବଢ଼ିଛି ଆରୋପ ପ୍ରତ୍ୟାରୋପ ଇଡି ତଦନ୍ତ କରିବା ଆରମ୍ଭ କଲାଣି ଯେଉଁ ଯେଉଁମାନେ ଅର୍ଚ୍ଚନା ମାମଲାରେ ସଂପୃକ୍ତ ସେମାନଙ୍କ ମୁଖା ଖୋଲିବ ଏବଂ ରାଜ୍ୟବାସୀ ସବୁ କଥା ଜାଣିପାରିବେ ସରକାରରେ ଥିବା ଦଳର ମନ୍ତ୍ରୀ ମାଳମାଳ ବିଧାୟକ ଏବଂ ନେତୃତ୍ୱ ମଣ୍ଡଳୀ ସେଠାକୁ ଯାଇଛନ୍ତି ସେ କଥା ପ୍ରମାଣ ଅଛି ପ୍ରକାଶ କରିବ ବୋଲି ବିଜେପି କହିଛି ଅର୍ଚ୍ଚନା ନାୟକ ଘଟଣାରେ ଅନେକ ଦଳର ନେତା ଫସିଛନ୍ତି ଇଡି ତଦନ୍ତ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି କିନ୍ତୁ ଇଡିର ତଦନ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହେଉ କେବଳ ଗୋଟିଏ ଦଳର ଲୋକଙ୍କୁ ଫସା ନଯାଉ ରାଜନୈତିକ ତଥା ମନ୍ଦ ଉଦ୍ଦେଶ୍ୟରେ ଇଡିକୁ ବ୍ୟବହାର କରା ନଯାଉ ବିଜେଡ଼ି କହିଛି ଧାମନଗରରେ ବିଜେଡିର ବିପୁଳ ପରିମାଣରେ ବିଜେ ହେବ ତାଙ୍କ ପାଖରେ ଯଦି ସେଣ୍ଟ୍ରାଲ ଏଜେନ୍ସି ଇଡି ଅଛି ସେ କୁହନ୍ତୁ କିଏ ନାଗ ଫାଶରେ ପଡ଼ିଛନ୍ତି ବାହାରେ ନିର୍ବାଚନ ବେଳେ ଶେଷ ମୁହୂର୍ତ୍ତରେ ଏହି କଥା ଉଠାଇବା କେବଳ ତାଙ୍କର ହତାଶ ଭାବର ପରିଚୟ ହତାଶ ହୋଇଥିବାରୁ କେନ୍ଦ୍ରୀୟ ସଂସ୍ଥା ତଦନ୍ତ କରିବ ବୋଲି ନିର୍ବାଚନ ବେଳେ ଧମକ ଦେଉଛନ୍ତି ତଦନ୍ତ ପାଇଁ ସବୁକିଛି ଓପନ୍ ଅଛି ଅସୁବିଧା କେଉଁଠି ରହିଛି ବିଜେଡ଼ି ନେତାଙ୍କୁ ଅଡୁଆ ହେବ କି ନହେବ ତଦନ୍ତ ପରେ ଜଣାପଡ଼ିବ মা মন্ত্রী এবং মাড়া বিধায়ক এবং তা নেতৃত্ব মণ্ডলী সেটিকি যাই সে কথা আমাকে প্রমাণ অপন পাখে প্রমাণ অখে যা ঘরক যাও তা পাখে প্রমাণ অকথিত ভাবে ইডি বাহার বাহার করি অর্চনার নগপাসে ফসি সেই সবু এমএলএ মন্ত্রী যে গৃণিত কার্য করছেন সমস্ত সে অনা যাও। যাব তাঁর পচারে সে উত্তর দেবে কাকু মি খুঁজছেন